ହସ ଖୁସି ଦ୍ୱିତୀୟ ଶ୍ରେଣୀ ପାଠ ଏକ ଚିତ୍ର ଦେଖି ଗପ କୁହ ଚିତ୍ର ଦୁଇ ଯଦି ଆପଣ ନୂଆ ୟୁଜର ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ ହସ ଖୁସି ଦ୍ୱିତୀୟ ଶ୍ରେଣୀ ଶୁଭ ସକାଳ ପିଲାମାନେ ଆଜି ଆମେ ପଢ଼ିବା ଗାଁରେ ସକାଳ ଚିତ୍ର ଦୁଇ ପିଲାମାନେ ଗାଁ ଗାଁ କ'ଣ ପିଲାମାନେ ଗାଁ ହେଲା ଯେଉଁଠି ଲୋକମାନେ ରାତିରେ ଶୋଇଥାନ୍ତି ସକାଳୁ କାଉର ସ୍ୱର କୁକୁଡ଼ାର କକ ସ୍ୱର ପକ୍ଷୀମାନଙ୍କର ଗୁଣୁ ଗୁଣୁ ଶବ୍ଦରେ ଲୋକମାନେ ଉଠି ପଡ଼ନ୍ତି ଗାଁରେ କୌଣସି ପର୍ବପର୍ବାଣି ହେଲେ ସବୁ ଲୋକମାନେ ମିଳିମିଶି ଏକାଠି ହୋଇ ପାଳନ କରନ୍ତି ଗାଁର ବିଲ ବାଡ଼ି ପାଣି ପବନ ଆମକୁ ବହୁତ ଭଲ ଲାଗେ ଏବେ ଆମେ ଜାଣିବା ଚିତ୍ରରେ କ'ଣ ସବୁ ଅଛି ଏଇଟା କ'ଣ ଏଇଟା ଆକାଶ ଆକାଶ ତଳେ ଏଇଟା ଏକ ବାଦଲ ଖଣ୍ଡ ଏଇଠି ଟିକି ଟିକି ଚଢ଼େଇ ଉଡ଼ି ଉଡ଼ି ଯାଉଛନ୍ତି ଏଇଟା ଏକ ସୂର୍ଯ୍ୟ ଏଇଟା ପାହାଡ଼ ଏଇଟା ଗଛ ଏଇଠି ମୋଟା ମୋଟା ଗଛ ସବୁ ଅଛି ଏଇଠି ଜଣେ ଲୋକ ଦୁଇଟି ଗାଈ ଚରାଇବାକୁ ନେଇକି ଯାଇଛନ୍ତି ଏଇଠି କିଛି ସ୍ତ୍ରୀ ଲୋକ ମୁଣ୍ଡରେ ଗଗରା ଧରି ପାଣି ନେଇ ଯାଉଛନ୍ତି ଏଇଠି ଏକ କୂଅ ଅଛି ଏଇଠି ଜଣେ ବୃଦ୍ଧ ଲୋକ ବାଡ଼ି ଧରି ଛିଡ଼ା ହୋଇଛନ୍ତି ଏଇଠି ଦୁଇଟି ଘର ଅଛି ଏଇଠି ଜଣେ ସ୍ତ୍ରୀ ଲୋକ ଘୋଷି କାଢ଼ୁଛନ୍ତି ଏଇଠି ଜଣେ ସ୍ତ୍ରୀ ଲୋକ ଚଉରା ମୂଳରେ ପୂଜା କରୁଛନ୍ତି ଏଇଠି ଦୁଇଟା କୁକୁଡ଼ା ବୁଲୁଛନ୍ତି ଏଇଠି ଛୋଟ ଛୁଆ ଖେଳୁଛି ଏଇଠି ଜଣେ ପିଲା ସ୍କୁଲ ବାହାରି ଅଛି ଏଇଟା ଏକ ବାଦଲ ଖଣ୍ଡ ଟିକି ଟିକି ଚଢ଼େଇ ଆକାଶରେ ଉଡ଼ି ଉଡ଼ି ଯାଉଛନ୍ତି ଏଇଟା ହେଉଛି ଏକ ଗଛ ଏଇଠି ଦୁଇଟି ଗଛ ଏଇଟା ପାହାଡ଼ ଏଇଠି ଦୁଇଟି ଗଛ ଏଇଠି ଦୁଇଟି ଘର ଏଇଟା ଦୁଇଟା ବଳଦ ଜଣେ ଲୋକ ବିଲକୁ ନେଇଯାଉଛନ୍ତି ଯେଉଁ ଗଛ ମୂଳରେ ଦୁଇଟି ଲୋକ ବସିଛନ୍ତି ଏଇଠି ଜଣେ ଲୋକ ବସିଛନ୍ତି ଏଇଠି ଦୁଇଟି ଗାଈ ଏଇଟା ଦୁଇଟା କଦଳୀ ଗଛ ଏଇଠି କିଛି ପିଲା ସ୍କୁଲ ବାହାରିଛନ୍ତି ଏଇଠି ଗୋଟେ ଷଣ୍ଢ ଏଇଠି ଜଣେ ସ୍ତ୍ରୀ ଲୋକ ଝାଡ଼ୁ ଧରି ଛିଡ଼ା ହୋଇଛନ୍ତି ଏଇଠି ଜଣେ ପୁରୁଷ ଲୋକ ଘରର ପିଣ୍ଡାରେ ମୁଣ୍ଡରେ ପାଣି ଧରି ଦାନ୍ତ ଘୁଷୁଛନ୍ତି ଏଇଠି କିଛି କୁକୁର ବୁଲୁଛନ୍ତି ଏଇଟା ଗୋଟେ ଘର ପିଲାମାନେ ତୁମେ ଚିତ୍ର ଦେଖିଲ ଏବେ ଆମେ ଚିତ୍ରରେ କ'ଣ ଅଛି ତା ବିଷୟରେ ଟିକେ ବୁଝିବା ନୀଳମୟ ଆକାଶ ତଳେ ଟିକି ବାଦଲ ଖଣ୍ଡଟିଏ ଭାସୁଅଛି ଟିକି ଟିକି ଚଢ଼େଇ ତାଙ୍କର ଖାଦ୍ୟ ସଞ୍ଚୟ କରିବା ପାଇଁ ଆକାଶରେ ଉଡ଼ିଯାଆନ୍ତି କିଏ ଡାଳରୁ ସେ ଡାଳ ଉଡ଼ି ଖାଦ୍ୟ ସଂଗ୍ରହ କରନ୍ତି ଆମର ଦିଗ ହେଉଛି ଚାରିଟା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ପାହାଡ଼ର ମଧ୍ୟମ କୋଣରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲା ପରେ ଆମେ ତାକୁ ସକାଳ ବୋଲି ଗ୍ରହଣ କରିଥାଉ ଏବଂ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି ଅସ୍ତ ହେଲା ପରେ ସନ୍ଧ୍ୟା ହୋଇଯାଏ ଗ୍ରାମର ଲୋକମାନେ ସକାଳେ ଉଠି ତାଙ୍କର କାମ ସାରି ବିଲକୁ ଗାଈଗୋରୁ ଧରି ବାହାରି ଯାଆନ୍ତି କିଏ ହଳ କରିବାକୁ ନେଇଯାଆନ୍ତି କାହାକୁ ଚରାଇବାକୁ ନେଇକି ଯାଆନ୍ତି ବୁଝିଲ ଏଇଠି କିଛି ମୋଟା ମୋଟା ଗଛ ଅଛି ଏଇଠି ଦୁଇଟି ଘର ଏଇଠି କିଛି ସ୍ତ୍ରୀ ଲୋକ ତାଙ୍କ ମୁଣ୍ଡରେ ଗଗରରେ ପାଣି ଧରି ବୋହି ନେଇ ଯାଉଛନ୍ତି ସାଧାରଣତଃ ଗ୍ରାମମାନଙ୍କରେ ବହୁତ ମାତ୍ରାରେ କୂଅ ଦେଖାଯାଏ ଏଇଠି ଜଣେ ବୃଦ୍ଧ ଲୋକ ବାଡ଼ି ଧରି ଛିଡ଼ା ହେଉଛନ୍ତି ଏଇଠି ଦୁଇଟି ଘର ଅଛି ଏଇଠି ଜଣେ ସ୍ତ୍ରୀ ଲୋକ ଗାଈର ଗୋବରକୁ ଘଷି କାଢ଼ୁଛନ୍ତି ଯାହା ସେ ଜାଳେଣୀରେ ପରିଣତ କରିପାରିବେ ଗୋମାତାର ଗୋବର ପବିତ୍ର ରୂପେ ଆମେ ଗ୍ରହଣ କରିଥାଉ ଏବଂ ତାର ଗୋବର ପାଣିକୁ ସକାଳେ ଘର ଚାରିପଟେ ଛିଞ୍ଚାଯାଏ ଏଇଠି ଜଣେ ସ୍ତ୍ରୀ ଲୋକ ସକାଳେ ଉଠି ଗାଧେଇ ସାରି ଚଉରା ପାଖରେ ପୂଜା କରୁଛନ୍ତି ଫୁଲ ଧୂପ ଦେଇ ପୂଜା କରୁଛନ୍ତି ଏଇଠି ଦୁଇଟି କୁକୁଡ଼ା ବୁଲୁଛନ୍ତି ସକାଳେ ଉଠି କୁକୁଡ଼ାମାନେ କକ ସ୍ୱରରେ ବହୁତ ଜୋରରେ ରାବି ଉଠନ୍ତି ଏଇଠି ଗୋଟେ ଛୋଟ ପିଲା ଚକରେ ଖେଳୁଅଛି ଏଇଠି ଜଣେ ଛୋଟ ପିଲା ସ୍କୁଲକୁ ବାହାରି ଯାଉଅଛି ପିଲାମାନେ ଦେଖିଲ ଗ୍ରାମରେ କେତେ ସୁନ୍ଦର ସୁନ୍ଦର ପରିବେଶ ଗ୍ରାମର ପରିବେଶ ଆମକୁ ବହୁତ ମନଲୋଭା କରିଦେଇଥାଏ ଗ୍ରାମର ମୃଦୁମଳୟ ପବନ ଆମକୁ ବହୁତ ସୁନ୍ଦର ଲାଗେ ସାଧାରଣତଃ ଗ୍ରାମ ଠାରୁ ସହର ଟିକେ ଭିନ୍ନ ହୋଇଥାଏ ଗ୍ରାମମାନଙ୍କର ଲୋକମାନେ ବହୁତ ଶୀଘ୍ର ଉଠି ତାଙ୍କର କାମ କରନ୍ତି ଏଇଟା ହେଉଛି ଏକ ବାଦଲ ଖଣ୍ଡ ଏଇଟା କିଛି ଛୋଟ ଛୋଟ ଚଢ଼େଇ ଉଡ଼ି ଉଡ଼ି ଯାଉଛନ୍ତି ଆକାଶରେ ଏଇଟା କିଛି ପାହାଡ଼ ଏଇଠି ଜଣେ ପୁରୁଷ ଲୋକ ଦୁଇଟି ବଳଦକୁ ଧରି ବିଲକୁ ନେଇଯାଉଛନ୍ତି ଏଇଠି ଦୁଇଟା ଗାଈ ବୁଲୁଅଛନ୍ତି
ଏଇଠି ଏକ ମୋଟା ଗଛ ତଳେ ଗୋଟେ ବଡ଼ ସ୍ତମ୍ଭ ହୋଇଅଛି। ସେଇ ସ୍ତମ୍ଭରେ ଦୁଇଟି ଲୋକ ତାଙ୍କର ବାର୍ତ୍ତାଳାପ କରୁଛନ୍ତି ଏବଂ ହସ ଖୁସିରେ କଥାବାର୍ତ୍ତା ହେଉଛନ୍ତି, ଦୁଃଖ ସୁଖ ବାଣ୍ଟୁଅଛନ୍ତି। ଏଇଠି ଜଣେ ପୁରୁଷ ଲୋକ ଏକାଟିଏ ବସିଛନ୍ତି। ସାଧାରଣତଃ ଗ୍ରାମମାନଙ୍କରେ ବୃଦ୍ଧ ଲୋକମାନେ ସକାଳୁ ଉଠି ତାଙ୍କର ନିତ୍ୟକର୍ମ ସାରି ଏମିତି କଥାବାର୍ତ୍ତା କରନ୍ତି। ଏଇଠି ଦୁଇଟି କଦଳୀ ଗଛ ଅଛି, ଏଇଠି ଦୁଇଟି ଘର ଅଛି, ଏଇଠି ଦୁଇଟି ଘର। ଏଇଠି କିଛି ପିଲା ସ୍କୁଲ ବାହାରିଛନ୍ତି। ଛୋଟ ଛୋଟ ପିଲାମାନେ ସକାଳେ ଉଠି ତାଙ୍କର ନିତ୍ୟକର୍ମ ସାରି ସେମାନେ ପାଠପଢ଼ାରେ ଲାଗି ପଡ଼ନ୍ତି ଏବଂ ସ୍କୁଲ ବାହାରି ଯାଆନ୍ତି। ଏଇଠି ଗୋଟେ ଷଣ୍ଢ ଦୌଡ଼ିକି ଯାଉଅଛି। ଏଇଠି ଏକ ଘର ଅଛି, ଘରର ପିଣ୍ଡାରେ ପୁରୁଷ ଲୋକ ଜଣକ ନୋଟାରେ ପାଣି ଧରି ଦାନ୍ତ ଘଷୁଅଛନ୍ତି। ଦାନ୍ତ ଘଷି ସାରି ଖାଇ ଦେଇ ସେ ତାଙ୍କ କାମରେ ଲାଗି ପଡ଼ନ୍ତି। ଏଇଠି ଜଣେ ସ୍ତ୍ରୀ ଲୋକ ସକାଳେ ଉଠି ଘରର ବାହାରେ ଝାଡ଼ୁ ମାରୁଛନ୍ତି। ଝାଡ଼ୁ ମାରି ସାରିବା ପରେ ଗୋବର ପାଣି ଛିଞ୍ଚିବେ। ଏମିତି ଆମ ଗ୍ରାମର ଦୃଶ୍ୟ, ଗ୍ରାମର ଦୃଶ୍ୟ ଆମମାନଙ୍କୁ ମନଲୋଭା କରିଦେଇଥାଏ। ପିଲାମାନେ ଏବେ ଜାଣିଲ ଗ୍ରାମମାନଙ୍କରେ କ'ଣ ସବୁ ହୁଏ। ପିଲାମାନେ ଭିଡ଼ିଓଟିକୁ ଦେଖିବ ଏବଂ ବିଷୟବସ୍ତୁ ବିଷୟରେ ଜାଣିବ ଏବଂ ତାକୁ ମନେ ରଖିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।